ପ୍ଲାଷ୍ଟିକ ବର୍ଜନ ସପ୍ତାହ ପାଳିତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ରାଇଟ୍ସ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ଏବଂ ନିର୍ଦ୍ଦେଶ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ପ୍ଲାଷ୍ଟିକ ବର୍ଜନ ସପ୍ତାହ ପାଳିତ ହୋଇଯାଇଛି। ରାଇଟ୍ସ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର ନିର୍ଦ୍ଦେଶକ ଅଧ୍ୟାପକ ସୁଧୀର କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସ୍ୱେଚ୍ଛାସେବୀ ସଂଗଠନର ନିର୍ଦ୍ଦେଶକ ଗିରିଧରୀ ପଟ୍ଟନାୟକ, ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ନିରାକାର ସାହୁ ଓ କମ୍ପ୍ୟୁଟର ଛାତ୍ରଛାତ୍ରୀମାନେ ପ୍ଲାଷ୍ଟିକ ମୁକ୍ତ ଭାରତ ପାଇଁ ରାଲି କରିଥିଲେ। କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରୁ ରାଲି ବାହାରି ସାଇ କିଷନ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ମୁଖ୍ୟ ଅତିଥି ନିରାକାର ସାହୁ ଓ ପେଟ୍ରୋଲ ପମ୍ପ ପରିଚାଳକ ଛାତ୍ରଛାତ୍ରୀଙ୍କୁ ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ଛାତ୍ରଛାତ୍ରୀମାନେ ଗାଁ ସାରା ବୁଲି ସ୍ଲୋଗାନ ଦେଇ ସଚେତନତା କରିବା ସହ ରାସ୍ତାକଡ଼ରୁ ପ୍ଲାଷ୍ଟିକ ହଟାଇଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।